ଆଜିର ଭିଡ଼ିଓରେ ଆମେ ଦୁଇଟି ଜିଲ୍ଲାରେ ଭାରତୀୟ ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ପ୍ରଥମ ଭ୍ୟାକେନ୍ସି ରହିଛି ପୁରୀ ଜିଲ୍ଲାରେ ଏବଂ ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କର ରାୟଗଡ଼ା ଜିଲ୍ଲାରେ। ଦୁଇଟି ଜିଲ୍ଲାର ସ୍ୱାସ୍ଥ୍ୟ ସମିତିରେ ଭ୍ୟାକେନ୍ସି ରହିଛି। ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ପ୍ରଥମ ପଦବୀ ଖାଲି ରହିଛି ଡେଣ୍ଟିଷ୍ଟ ପଦବୀ, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି BDS କୋର୍ସ ଆପଣ କରିଥିବା ଦରକାର। ବୟସ ରହିଛି 1 ଅଗଷ୍ଟ 2019 ମଧ୍ୟରେ ବୟସ ହୋଇଥିବା ଦରକାର ଏବଂ ଏଥିପାଇଁ ପାରିଶ୍ରମିକ ଆପଣଙ୍କ ପର୍ ସେସନ 1250 ଟଙ୍କାର ପାରିଶ୍ରମିକ ରହିବ। ଦ୍ୱିତୀୟ ପଦବୀ ରହିଛି କ୍ଲିନିକାଲ ସାଇକୋଲୋଜିଷ୍ଟ, ଯେଉଁଥିରେ ଆପଣଙ୍କର PG ଆପଣ ସାଇକୋଲୋଜିରେ କରିଥିବା ଦରକାର ଅଥବା କ୍ଲିନିକାଲ ସାଇକୋଲୋଜି କିମ୍ବା ମେଡିକାଲ ଆଣ୍ଡ ସୋସିଆଲ ସାଇକୋଲୋଜିରେ PG କରିଥିବା ଆବଶ୍ୟକ। ତା ସହିତ ଗୋଟେ ବର୍ଷ ଅଭିଜ୍ଞତା ମଧ୍ୟ ଆପଣଙ୍କ ଏହି ଫିଲ୍ଡରେ ରହିଥିବା ଦରକାର। 45 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଦୈନିକ ଆପଣଙ୍କ ପାରିଶ୍ରମିକ ରହିବ 1000 ଟଙ୍କା। ତୃତୀୟ ପଦବୀ ରହିଛି ଆପଣଙ୍କର ଫିଜିଓଥେରାପିଷ୍ଟ, ଯେଉଁଥିରେ ଆପଣ ଶିକ୍ଷାଗତ ଯୋଗ୍ୟତା ରହିଛି BPT ଆପଣ 55% ମାର୍କ ରଖି ପାସ୍ କରିଥିବା ଦରକାର। 6 ମାସର ଇଣ୍ଟର୍ନସିପ୍ କରିଥିବା ଦରକାର ଏବଂ ଏଥିପାଇଁ ଆପଣଙ୍କ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ କ୍ଲିନିକାଲ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର ଏବଂ ଏଥିପାଇଁ ବୟସ 35 ବର୍ଷ ମଧ୍ୟ ରହିଥିବା ଆବଶ୍ୟକ। ଦୈନିକ ପାରିଶ୍ରମିକ ରହିବ ଆପଣଙ୍କର 1000 ଟଙ୍କା। ଶେଷ ପଦବୀ ରହିଛି ନ୍ୟୁଟ୍ରିସନିଷ୍ଟ, ଯେଉଁଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି BSc ହୋମ୍ ସାଇନ୍ସରେ ଅଥବା PG ଆପଣ ଯଦି ହୋମ୍ ସାଇନ୍ସ କିମ୍ବା ନ୍ୟୁଟ୍ରିସନ୍ କରିଛନ୍ତି ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଦୈନିକ ପାରିଶ୍ରମିକ ରହିବ 1000 ଟଙ୍କା। ଏ ସମସ୍ତ ପଦବୀ ପାଇଁ ଆପଣଙ୍କର ୱାକିନ୍ ଇଣ୍ଟରଭ୍ୟୁ ରହିଛି, ଯାହାକି ରହିଛି 17 ଅକ୍ଟୋବର 2019 ଏବଂ ଆପଣଙ୍କର ଏଥିପାଇଁ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି PDF ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ସାର୍ଟିଫିକେଟ୍ ଜେରକ୍ସ କପି, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍, ଡକ୍ୟୁମେଣ୍ଟର ଜେରକ୍ସ କପି ଆପଣଙ୍କୁ ପଠାଇବାକୁ ପଡ଼ିବ। ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ କିମ୍ବା କୋରିଅର ଆକାରରେ ପଠାଇବେ। ଆଡ୍ରେସ୍ଟି ରହିଛି ଟୁ ଦ CDM ଆଣ୍ଡ PHO ପୁରୀ। ଏହି ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି 17 ଅକ୍ଟୋବର 2019 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲ୍ପରେ ଆପ୍ଲିକେସନ୍ ଫର୍ମଟି ପଠାଇବେ ତା ଉପରେ କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି ତା ନିଶ୍ଚୟ ଲେଖିବେ। ସେହିଭଳି ଆପଣଙ୍କ ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣଙ୍କର ଅନେକଗୁଡ଼ିଏ ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଡ଼ିନେଟର, ଗୋଟିଏ ପଦବୀ ଖାଲି ରହିଛି। ଦରମା ରହିଛି 25,931 ଟଙ୍କା ଏବଂ ଏଥିପାଇଁ ଆପଣଙ୍କ ବୟସ 30 ସେପ୍ଟେମ୍ବର 2019 ସୁଦ୍ଧା 21-65 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତା ସହିତ MBA କିମ୍ବା PG ଡିପ୍ଲୋମା ଆପଣ ମ୍ୟାନେଜମେଣ୍ଟ ଅଥବା ହେଲ୍ଥ ଆଡମିନିଷ୍ଟ୍ରେସନ୍ କରିଥିବା ଦରକାର ଏବଂ ଗୋଟେ ବର୍ଷର ଅଭିଜ୍ଞତା ମଧ୍ୟ ଆପଣଙ୍କ ଏ ଫିଲ୍ଡରେ ରହିଥିବା ଆବଶ୍ୟକ। ଦ୍ୱିତୀୟ ପଦବୀ ରହିଛି ଡିଷ୍ଟ୍ରିକ୍ PPM ଅର୍ଥାତ୍ ପବ୍ଲିକ୍ ପ୍ରାଇଭେଟ୍ ମିକ୍ସ, ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 21,763 ଟଙ୍କା ଏଥିପାଇଁ ଉଭୟ ପୁରୁଷ, ଏ ସମସ୍ତ ପଦବୀ ଯାହା କହିବି ସବୁ ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଏ ପଦବୀରେ ଆପଣଙ୍କର ଯେଉଁ ରହିଛି ବୟସ ରହିଛି 21-65 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଆପଣ କରିଥିବା ଦରକାର। ତା ସହିତ ଗୋଟେ ବର୍ଷର ଅଭିଜ୍ଞତା ଆପଣଙ୍କର କମ୍ୟୁନିକେସନ୍ ଅଥବା SCSM ଅଥବା ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ କିମ୍ବା ହେଲ୍ଥ ପ୍ରୋଜେକ୍ଟ କିମ୍ବା ପ୍ରୋଗ୍ରାମରେ ରହିଥିବା ଦରକାର। ଆପଣଙ୍କ ପାଖରେ 2-wheeler ରହିଥିବା ଦରକାର ଏବଂ 2-wheeler ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଆପଣଙ୍କ ପାଖରେ ରହିଥିବା ଆବଶ୍ୟକ। ତୃତୀୟ ପଦବୀ ରହିଛି ବ୍ଲକ୍ ଆକାଉଣ୍ଟ ମ୍ୟାନେଜର, ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 15,976 ଟଙ୍କା ବୟସ ରହିଛି 21-35 ବର୍ଷ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ କମର୍ସରେ 50% ମାର୍କ ରଖି ଆପଣ ପାସ୍ କରିଥିବା ଦରକାର। ବେସିକ୍ କମ୍ପ୍ୟୁଟର ନଲେଜ୍ ଆପଣଙ୍କ ରହିଥିବା ଦରକାର ଏବଂ ଅତି କମ୍ରେ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଆପଣଙ୍କର ଆକାଉଣ୍ଟିଂ ରହିଥିବା ଆବଶ୍ୟକ। ଶେଷ ପଦବୀ ରହିଛି ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର, ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 18,291 ଟଙ୍କା ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ କରିଥିବା ସହିତ କମ୍ପ୍ୟୁଟର ଅପରେସନରେ ଆପଣଙ୍କର ସାର୍ଟିଫିକେଟ୍ କୋର୍ସ କରିଥିବା ଦରକାର, ଯାହାକି ମିନିମମ୍ 2 ମାସର ହୋଇଥିବା ଦରକାର। ତା ସହିତ ଆପଣଙ୍କ ପାଇଁ ପରମାନେଣ୍ଟ 2-wheeler ଡ୍ରାଇଭିଂ ଲାଇସେନ୍ସ ରହିଥିବା ଦରକାର ଏବଂ 2-ଚକିଆ ଗାଡ଼ି କିପରି ଚଲାଯାଏ ତାହା ମଧ୍ୟ ଆପଣଙ୍କୁ ଆସୁଥିବା ଆବଶ୍ୟକ। ଆପଣ ଯେଉଁ ସିଲେକ୍ସନ୍ ପ୍ରୋସିଜର୍ ରହିଛି ତାହା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ କ୍ୟାରିୟର ମାର୍କ ଉପରେ ପ୍ରଥମ ପ୍ରାଧାନ୍ୟ ରହିଛି ଦେଖିପାରୁଛନ୍ତି। ଯେପରିକି ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଡ଼ିନେଟର୍ରେ 10ମ ପାଇଁ 15%, +2 ପାଇଁ 15%, ଗ୍ରାଜୁଏସନ୍ ପାଇଁ 15%, MBA ପାଇଁ 25%, ଇଣ୍ଟରଭ୍ୟୁ ରହିଛି ଆପଣଙ୍କ 20% ଏବଂ ଏକ୍ସପିରିଏନ୍ସ ପାଇଁ ରହିଛି 10%। ଅର୍ଥାତ୍ ଆପଣଙ୍କର ଯେତେ ସବୁ ପଦବୀ ଯେଉଁ ରହିଛି ସବୁଥିରେ ଆପଣଙ୍କର ରହିଛି କ୍ୟାରିୟର ମାର୍କ ଉପରେ ପ୍ରାଧାନ୍ୟ ରହିଛି। ଇଣ୍ଟରଭ୍ୟୁ ପାଇଁ 20% ରହିଛି ଏବଂ ଆପଣଙ୍କ ଅଭିଜ୍ଞତା ପାଇଁ ମାତ୍ର 10% ରହିଛି। ଏଠି ମଧ୍ୟ ଦେଖିପାରୁଛନ୍ତି ଡିଷ୍ଟ୍ରିକ୍ଟ ପ୍ରିପେୟାର ମଧ୍ୟ ଠିକ୍ ସେହିଭଳି ରହିଛି, ସବୁ ପଦବୀରେ ସିଲେକ୍ସନ୍ ପ୍ରୋସିଜର୍ ଏକା ହିଁ ରହିଛି। ଆବେଦନ କରିବା ପାଇଁ ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜର 2ଟି ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ୍, ରେସିଡେନ୍ସ ସାର୍ଟିଫିକେଟ୍, ତା ସହିତ ଆପଣଙ୍କ ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ସାର୍ଟିଫିକେଟ୍ ଜେରକ୍ସ କପିରେ ସିଗ୍ନେଚର୍ କରିବେ, ଆଟେଷ୍ଟେଡ୍ ଅର୍ଥାତ୍ ସେଲ୍ଫ ଆଟେଷ୍ଟେଡ୍ ଅର୍ଥ ଆପଣ ସିଗ୍ନେଚର୍ କରିବେ ଜେରକ୍ସ କପିରେ। ତା ସହିତ ଆପଣ ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ କିମ୍ବା ପ୍ୟାନ୍ କାର୍ଡ଼ ହେଉ, ଏଥିମଧ୍ୟରୁ ଯେକୌଣସି ଗୋଟିଏ ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର୍ କରିବେ। ସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ଆପଣ ପଠାଇବେ। ଆଡ୍ରେସ୍ଟି ରହିଛି ଟୁ ଦ CDM ଆଣ୍ଡ PHO କମ୍ ଡିଷ୍ଟ୍ରିକ୍ଟ ମିଶନ୍ ଡାଇରେକ୍ଟର ରାୟଗଡ଼ା ଆର୍ DHH ରାୟଗଡ଼ା। ପିନ୍କୋଡ଼୍ଟି ରହିଛି 756001। ଏହି ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି 27 ଅକ୍ଟୋବର 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭଲ୍ପରେ ଆପ୍ଲିକେସନ୍ ଫର୍ମଟି ପଠାଇବେ ତା ଉପରେ କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି ତା ନିଶ୍ଚୟ ଲେଖିବେ। ତା ସହିତ ଆପଣ ଯଦି 1ରୁ 1 ପଦବୀ ପାଇଁ ଆବେଦନ କରୁଛନ୍ତି ତାହେଲେ ଆପଣଙ୍କୁ ସେପାରେଟ୍ ଆପ୍ଲିକେସନ୍ ଫର୍ମ ପଦବୀ ପାଇଁ ପଠାଇବାକୁ ପଡ଼ିବ। ଭିଡ଼ିଓ ଡେସ୍କ୍ରିପ୍ସନ୍ 2ଟି PDF ଲିଙ୍କ୍ ପାଇବେ, PDFକୁ ଡାଉନଲୋଡ଼ କରନ୍ତୁ ଏବଂ 2ଟି ପଦବୀ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ପାଇପାରିବେ।